ସେଇଟା ବି ସେଇଟା ଭଲ ଲାଗେ ଗାଳି ଦେନା ଗାଳି ଦେନା ମୁଁ କାନ୍ଦିକି ମୁହଁକୁ ଫୁଲେଇ ଦେଇଛି ପୁଣି ପୁଣି ରାଗି ପୁଣି ଶାଢୀ ମାଡ଼ି ଖୋଲିବ ହେଡ୍ ଆଣ୍ଡ ସୋଲ୍ଡର ପାଉଡର ନା ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ ଜଗନ୍ନାଥ ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ତ ଭଲରେ ଅଛି ଆଉ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଆଉ ହେଉଛି ମୋତେ ଏତେ ସାରା ଭଲପାଇ ଦିଅନ୍ତୁ ମୁଁ ଆଗକୁ ଯିବି ବହୁତ ସାରା ବି ଭଲପାଇ ଦେଉଛନ୍ତି ଲଭ୍ ୟୁ ଅଲ୍ ଥ୍ୟାଙ୍କ ୟୁ ଆଉ ମୋର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି ଦେଖିବା ଆସନ୍ତୁ ଜଲ୍ଦି ଜଲ୍ଦି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି ଲଭ୍ ୟୁ ଅଲ୍ ଆସନ୍ତୁ ଲୁଗା ସବୁ ପକେଇଥିଲି ଯାଉଛି ଲୁଗାଟା ଶୁଖିବା ପାଇଁ ବହୁତ ଲୁଗା ଆଜି ସଫା ହେଇଛି ଆଉ ଆପଣ ଢମାର ଲୁଗା ନେଇକି ଯାଉଛି ଛାତ ଉପରକୁ ମୋ ଲୁଗା ଶୁଖା ସରିଗଲା ଟିକେ ଖାଇବ ଆସନ୍ତୁ ଜଲ୍ଦି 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 ପଳେଇ ଆସନ୍ତୁ ଗଲି ଏ ଛାଙ୍କିବେ ନା ଇଏ ପାମ୍ପଡ଼ ପାମ୍ପଡ଼ ଛାଙ୍କିବେ ନା ଛାଙ୍କିବେନି ଖାଇବ ନା ସବୁ ଖାଇ ଦଉଛ ମୋ ପାଇଁ ଟିକେ ରଖ ସବୁ ଛଡ଼ାଇଲେ ସବୁ ଛଡ଼ାଇଲେ ସୋମବାର ସାଧା ଆଇଟମ କଲରା ଚିପ୍ସ ପାମ୍ପଡ଼ ଭଜା ଆଉ ଏଠି ବିମ୍ସ ଆଳୁ କୁନ୍ଦୁରି ଭଜା ଏଠି ଡାଲି ଝିଅଟି ଖାଇଲେଣି ପେଟ ଭାତ ଖା ଭାତ ଖାଇବା ତା କହିବେନି ତା ଖୋଇଦିଅ ତାକୁ ତା କହିନି ଖା ବୋଲିକି ସିଏ ମୋ ଗେଲି ନଣନ୍ଦକୁ ଦେଖିବା ପାଇଁ ଆଉ କାନ୍ଦିକି ମୁହଁ ଗୁଡ଼ାକ ପୁରା ଦୁଇ ପର କରି ଫୁଲେଇ ଦେଇଛି ସବୁ ଆମେ ବି ସେଇଟା ମନ ଦୁଃଖ କରୁଥିଲେ ନା କ'ଣ ଖୁଡ଼େ ସଂସାରକୁ ଆସିବା ପାଇଁ ତ ଆମେ ଜନ୍ମ ହେଇଛନ୍ତି ନା ଆମର କହୁଛନ୍ତି ପାଉଡରକୁ କହୁଛନ୍ତି ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ ମାସେ ବସିଛନ୍ତି ଥଣ୍ଡା ପିଉଛି ଦେଖାଉ ନାହିଁ ଷ୍ଟିଲ ଗ୍ଲାସ ଜନ୍ମ